ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଆଗଲପୁର ବ୍ଲକର ଶତାଧିକ ଲୋକେ ଲୋଇସିଂହା ବିଧାୟକ ଶ୍ରୀ ମୁକେଶ ମହାଲିଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଗଲପୁର ବ୍ଲକର ଆଗଲପୁର ବଜାରଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗଲପୁର ବ୍ଲକର ଶତାଧିକ ଯୁବନେତା ବିଜେପିରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଧାୟକ ଶ୍ରୀ ମୁକେଶ ମହାଲିକ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଏହି ମିଶ୍ରଣ ପର୍ବରେ ଅଞ୍ଚଳର ବହୁତ କର୍ମୀ ଯୋଗ ଦେଇଥିଲେ। ଏହି ମିଶ୍ରଣ ସଭାକୁ ଆଗଲପୁର ବ୍ଲକର ବିଜେପି ସଭାପତି ଶ୍ରୀ ଉମେଶ ପଟେଲ ପରିଚାଳନା କରିଥିଲେ। ଏହି ମିଶ୍ରଣ ପର୍ବରେ ଅଞ୍ଚଳର ବହୁତ କର୍ମୀ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ମିଶ୍ରଣ ପର୍ବ ଥିଲା। ଭାରତୀୟ ଜନତା ପାର୍ଟି ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେ ପ୍ରକାର ଆଗଲପୁର ମଣ୍ଡଳରେ ମିଶ୍ରଣ ପର୍ବ ଡକ୍ଟର ମୁକେଶ ମହାଲିଙ୍କ ତରଫରୁ ହୋଇଥିଲା, ନିଶ୍ଚିତ ଭାବରେ ସେଇଟା ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଯୋଗ୍ୟ। ଏଇଟା ଦେଖୁନ୍, ଗୋଟେ ବିରାଟ ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହୋଇଛି ଆଗଲପୁର ବ୍ଲକରେ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ଶହ ଶହ ଯୁବକ ଆଗଲପୁର ବ୍ଲକର ସବୁ ପଞ୍ଚାୟତରୁ ମୋଟାମୋଟି ଆଜି ଯୋଗଦାନ କରିଛନ୍। ଆଉ ଏଇ ମିଶ୍ରଣ ପର୍ବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକେ ବହୁତ ମଜବୁତ କରବା, ଏଇଟା ମୋର ଆଶା ଆଉ ଭରସା। ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମ୍ୟାବ ଟିଭି।